ହ୍ୟାଲୋ ଭାଇମାନେ, ଆମେ ପରବର୍ତ୍ତୀ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପାର୍ଟ ୱାନ୍ ବିପରୀତ ଶବ୍ଦର। ଏବେ ଏବେ ପାର୍ଟ ଟୁକୁ ଆସିବା। ତ ଚାଲନ୍ତୁ ଆରମ୍ଭ କରିବା ସମୟ ଡେରି ନକରି। ତ ଏଠାରେ ଆପଣ ପୂର୍ବରୁ ଆମେ ପଢ଼ିଥିଲେ କୋମଳର ବିପରୀତ ଶବ୍ଦ ରୁକ୍ଷ ବା କର୍କଶ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆରମ୍ଭ କରିବା ସେଠାରୁ। ଏଠାରେ ଦେଖନ୍ତୁ, କୀର୍ତ୍ତିର ହେବ ଅପକୀର୍ତ୍ତି ବା ଅକୀର୍ତ୍ତି, କୃତଜ୍ଞର ହେବ କୃତଘ୍ନ, କୃପଣର ହେବ ବଦାନ୍ୟ, କାରଣର ହେବ ଅକାରଣ, କୁକର୍ମର ହେବ ସୁକର୍ମ, ଖାଲର ହେବ ଢିପ, ଖୋଲାର ହେବ ମୁଦା, ଖରାପର ହେବ ଭଲ, ଖେଦର ହେବ ହର୍ଷ, ଗୁରୁର ହେବ ଲଘୁ, ଗରିମାର ହେବ ଲଘିମା, ଗମ୍ୟର ହେବ ଅଗମ୍ୟ, ଚେତନର ହେବ ଅଚେତନ, ଚେମଡ଼ାର ହେବ ମସ୍କା, ଚଳର ହେବ ଅଚଳ, ଚଞ୍ଚଳର ହେବ ମଠ ବା ଧୀର, ଜନ୍ମର ହେବ ମୃତ୍ୟୁ, ଜାତ ବା ଜୀବନ୍ତର ହେବ ଅଜାତ ବା ମୃତ୍ୟୁ, ଜ୍ୟେଷ୍ଠର ହେବ କନିଷ୍ଠ, ଜାଗ୍ରତର ହେବ ସୁପ୍ତ, ଜ୍ୱଳନ୍ତର ହେବ ନିର୍ବାପିତ, ଜୁଆରର ହେବ ଭଟ୍ଟା, ଜୀର୍ଣ୍ଣର ହେବ ଅଜୀର୍ଣ୍ଣ, ଜନ୍ମର ହେବ ମରଣ, ଜ୍ଞାତର ହେବ ଅଜ୍ଞାତ, ଜ୍ଞାନୀର ହେବ ଅଜ୍ଞାନ, ଡେଙ୍ଗାର ହେବ ଗେଡ଼ା ବା ବାଙ୍ଗରା, ତୁଷ୍ଟର ହେବ ରୁଷ୍ଟ, ତୋଷର ହେବ ରୋଷ, ଥଣ୍ଡାର ହେବ ଗରମ, ଦିନର ହେବ ରାତି, ଦୁଷ୍ଟର ହେବ ଶିଷ୍ଟ, ଦୁଷ୍କର୍ମ ହେବ ସୁକର୍ମ, ଦୋଷୀର ହେବ ନିର୍ଦ୍ଦୋଷ, ଦୁର୍ବଳର ହେବ ସବଳ, ଦୟାଳୁର ହେବ ନିର୍ଦ୍ଦୟ, ଦୁର୍ଦ୍ଦାନ୍ତର ହେବ ନିରୀହ, ଧନୀର ହେବ ନିର୍ଦ୍ଧନ, ଧର୍ମର ହେବ ଅଧର୍ମ, ଧୀର ହେବ ଅଧୀର ବା ଚଞ୍ଚଳ, ନର୍କର ହେବ ସ୍ୱର୍ଗ, ନିତ୍ୟର ହେବ ଅନିତ୍ୟ, ନିଦାର ହେବ ପୋଲା, ନବୀନର ହେବ ପ୍ରାଚୀନ, ନୂତନର ହେବ ପୁରାତନ, ନିନ୍ଦାର ହେବ ପ୍ରଶଂସା, ନୀତିର ହେବ ଅନୀତି, ନୂଆର ହେବ ପୁରୁଣା, ନିଶ୍ଚିତର ହେବ ଅନିଶ୍ଚିତ, ନିର୍ବାଣର ହେବ ଅନିର୍ବାଣ, ନିୟମର ହେବ ବେନିୟମ ବା ଅନିୟମ, ନିଜର ହେବ ପର, ନିଷ୍କାମର ହେବ ସକାମ, ନିର୍ଦ୍ଦିଷ୍ଟର ହେବ ଅନିର୍ଦ୍ଦିଷ୍ଟ।